ବହୁତ ବର୍ଷ ତଳର କଥା। ଏକ ଘନ ଜଙ୍ଗଲ ମଧ୍ୟରେ ଅଜୟ ନାମକ ଏକ ଶିକାରୀ ରହୁଥିଲା। ସେ ନିତି ଶିକାର ପାଇଁ ଜଙ୍ଗଲକୁ ଯାଉଥିଲା। ତାଙ୍କ ପରିବାରରେ ସେ ଓ ତାଙ୍କ ଜୀବନ ସଙ୍ଗିନୀ ଗାୟତ୍ରୀ ଓ ଦୁଇ ଛୋଟ ଶିଶୁ ରହୁଥିଲେ। ଅଜୟ ସମ୍ପୂର୍ଣ୍ଣ ଭାବେ ଶିକାର ଉପରେ ନିର୍ଭର କରି ଜୀବିକା ଚଲାଉଥିଲେ। କିନ୍ତୁ ସେ ବହୁତ ବୋକା ଓ ଅଧୈର୍ଯ୍ୟ ଥିଲେ। ଶିକାର କରିବାର ଶକ୍ତି ତାଙ୍କଠାରେ ଅଧିକ ନଥିଲା। ବେଶୀ ସମୟରେ ସେ ଖାଲି ହାତେ ଘରକୁ ଫେରୁଥିଲେ। ଏପଟେ ସେହି ଜଙ୍ଗଲରେ ଏକ ଚତୁର ହରିଣ ରହୁଥିଲା। ତାର ନାମ ଥିଲା ଚନ୍ଦନ। ଚନ୍ଦନ ବହୁତ ଚତୁର, ସତର୍କ ଓ ଜଙ୍ଗଲର ସମସ୍ତ ଗୋପନ ପଥ ବିଷୟରେ ଜାଣିଥିଲା। ଅନେକ ଶିକାରୀ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସବୁବେଳେ ବଞ୍ଚି ଯାଉଥିଲା। ଏକ ଦିନ ଅଜୟ ଭଲ ଶିକାର ନ ପାଇବାରୁ ତାଙ୍କ ଘରେ ତୀବ୍ର ଅଭାବ ଆସିଗଲା। ଘରେ ଚାଉଳ, ଡାଲି ଓ ଆଳୁ ମଧ୍ୟ ନଥିଲା। ତାଙ୍କ ଝିଅ ଛୋଟ ଲିଲି ଅନାହାରରେ କାନ୍ଦୁଥିଲା। ଅଜୟ, ତମେ ଆଜି ମଧ୍ୟ ଖାଲି ହାତରେ ଫେରି ଆସିଲ? ଛୁଆମାନେ ସମସ୍ତେ ଅନାହାରରେ ଶୋଇ ପଡ଼ିଛନ୍ତି। ମୁଁ ଚେଷ୍ଟା କରୁଛି ଗାୟତ୍ରୀ, କିନ୍ତୁ ଜଙ୍ଗଲରେ କିଛି ମିଳୁନି। ଏଇଥର ଏମିତି ଜାଲ ପତେଇବି ଯାହାଠୁ ବଡ଼ ଶିକାର 100% ଧରିପାରିବି। ଏହା ଦେଖି ଅଜୟ ଚିନ୍ତା କଲା, ଏହିଥର ମୁଁ ଶିକାର ନ ଆଣିପାରିଲେ ଘରେ ମୋ ପରିବାର ଖାଇପାରିବେନି। ସେ ଜଙ୍ଗଲକୁ ଚାଲିଗଲେ ଓ ଏକ ବଡ଼ ଜାଲ ନେଇ ଏକ ଖୋଲା ମାଠରେ ଫେଲିଦେଲେ। ସେଇଠି ସେ ଅଳ୍ପ ଘାସ ଓ ଫଳ ରଖିଦେଲେ, ଯାହାକୁ ହରିଣ ଖାଇବା ପାଇଁ ଆସିବ। ତାପରେ ଗଛ ଛାୟାରେ ଲୁଚି ଅପେକ୍ଷା କରିବାକୁ ଲାଗିଲେ। ଏଥିରେ ଯଦି ଏକ ହରିଣ ଧରି ପାରିଲି, ମୋ ପରିବାର ଦିନକୁ ଦୁଇଥର ଖାଇପାରିବେ। ଏପଟେ ଚନ୍ଦନ ଦୂରରୁ ତାହା ଦେଖିଲା। ସେ ବୁଝିପାରିଲା ଯେ ଏହା କୌଣସି ଜାଲ। ହଁ, ଏଇ ମାଠରେ ତ ଘାସ ଓ ଫଳ ରଖିଛି, କିନ୍ତୁ ତଳେ ଜାଲ ଅଛି। ଏଇ ଶିକାରୀ ମତେ ଧରିବାକୁ ଚେଷ୍ଟା କରୁଛି। ମୁଁ ଏବେ ତାକୁ ଶିକ୍ଷା ଦଉଛି। ସେ ଚିନ୍ତା କଲା, ଏହି ଶିକାରୀକୁ ଏବେ ଶିକ୍ଷା ଦେବା ସମୟ ଆସିଗଲା। ତେଣୁ ସେ ଏକ ଚତୁର ଯୋଜନା ତିଆରି କଲା। ସେ ଏକ ବୁଢ଼ା ମରା ପତା ଉପରେ ପାଦ ରଖି ଏମିତି ଆବାଜ କଲା, ଯାହା ଦୂରରୁ ହରିଣ ଦୌଡ଼ିକି ଆସୁଛି ବୋଲି ଲାଗିଲା। ଓ, ଶବ୍ଦ! ନିଶ୍ଚୟ ଏହା ହରିଣ ହୋଇଥିବ। ଏଥର ମୁଁ ଶିକାର କରିକି ଦେଖେଇଦେବି। ଅଜୟ ତୁରନ୍ତ ଉଠି ପଡ଼ିଲେ ଓ ଜାଲ ଆଗକୁ ଧାଉଁଥିଲେ। କିନ୍ତୁ ସେ ଜାଲ ଚାରି ପାଖକୁ ଦେଖି ମଧ୍ୟ ଅଦାଧୁନି ଭାବରେ ଗଲେ ଓ ନିଜେ ଜାଲରେ ଫସିଗଲେ। ଚନ୍ଦନ ଦୂରରେ ରହି ଏହି ଦୃଶ୍ୟ ଦେଖି ବହୁତ ହସିଲା। ସେ ଚିତ୍କାର କଲା, ଅଜୟ ଭାଇ, ଶିକାର କରିବା ପୂର୍ବରୁ ଚିନ୍ତା କରିବା ଶିଖ, ଅନ୍ୟଥା ଶିକାରୀ ନୁହେଁ, ନିଜେ ଶିକାର ହେଇ ପଡ଼ିବୁ। ଅନେକ ଘଣ୍ଟା ପରେ ଗାଁ ଲୋକେ ଆସି ଅଜୟକୁ ଜାଲରୁ ବାହାର କଲେ। ସେ ଆଜିଠାରୁ ଶିକାର ବନ୍ଦ କରି ଚାଷ କରିବାକୁ ନିଷ୍ପତ୍ତି ନେଲା। ମୁଁ ଏବେ ଶିକାର କାମ ଛାଡ଼ି ଚାଷ କରିବି। ଜନ୍ତୁମାନେ ମଧ୍ୟ ଜୀବ ଅଟୁଟ ରଖିବାର ଅଧିକାର ରଖନ୍ତି। ତାଙ୍କ ପରିବାର ମଧ୍ୟ ଖୁସି ହେଇଗଲେ, କାରଣ ସେ ଏବେ ନିୟମିତ ରୂପେ ଖାଇପାରୁଥିଲେ। ପିଲାମାନେ, ଆମେ ଏହି କାହାଣୀରୁ କଣ ଶିଖିଲେ? ଆମେ ଏହି କାହାଣୀରୁ ଶିଖିଲୁ, ବୁଦ୍ଧି ଓ ଧୈର୍ଯ୍ୟ ବିନା କୌଣସି କାମ କରିଲେ ଫଳ ଭଲ ହେବା ଦୁର୍ବଳ ଏବଂ ପ୍ରାକୃତିକ ଜନ୍ତୁମାନେ ମଧ୍ୟ ତାଙ୍କ ପ୍ରାଣ ବଞ୍ଚାଇବା ପାଇଁ ବେଶ ଚତୁର ଥାନ୍ତି। ଆଶା କରୁଛି ଏହି ଗଳ୍ପ ତୁମକୁ ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।